କରି ଘରେ ତୁଣ ତରକାରୀ ଲୁକାଇଥିଲେ ମୁଇଁ ଖାତି ହେବ ଈଶ୍ୱରଙ୍କର ଭୋଜିକୁ ନାଯିବ শাড়ি নাই আসবাগো না সেটা খোলা শাড়ি জিনিসটা থেকে নষ্ট নাই হয়ে এবার হিমানে মাছি দশটা কেতে কথা তাতে অতি ସେଥିଲାଗି ଘରକୁ ନେଇଯାଆନ୍ତୁ ଗୋଟେ ଗୋଟେ ଗେଷ୍ଟ ଆସିଲେ ସେଠୁ ବାড়ি ବାড়ି ଦିଅନ୍ତି ହେତେ ମନ ଦୁଃଖ କରି କେମିତି ହବ ହାତ କେମିତି ଯଦି ଭୁଲି ଯାଇଥିବ ଆଚ୍ଛା ତାଙ୍କ ଭୁଲିଲା ତୁଣି କର ଭୁଜି ଖାଇ ଯାଇଥିଲି ତୁଣି ଭାରି ଥିଆ ହଁ ତୁଣି କର ଭୁଜି ଖାଇ ଯାଇଥିଲି ତୁଣି ଭାରି ଥିଆ ତରକାରୀରେ ବସି ଲଙ୍କା ପକାଇ କରି କର ମିଠୁ ଦିଆ ଦନା ଆଚ୍ଛା ଯାଇଥିଲେ ଭଲ